ପାରାଦୀପ ଭିତରେ କି ଜଙ୍ଗଲ ଲାଗିଆ ଦେଖନ୍ତୁ। ପାରାଦୀପ ପୁରା ଯୋଉଟା ଦୀପ କୁହନ୍ତି କୁହନ୍ତି ଦୀପ, ଆମେ ଯୋଉଟା ଦୀପ ଭିତରକୁ ଯାଇଥିଲେ ପୁରା ହଜି ଯାଇଥିଲେ ଜଙ୍ଗଲ ଭିତରକୁ ଭିତରେ। ପୁରା ଯାଇଥିଲେ ପୁରା ଜଙ୍ଗଲ ଭିତରେ। ଦେଖ କୋଉ ଭଳିଆ ଜଙ୍ଗଲ ପୁରା। ପୁରା ସମୁଦ୍ର କୂଳକୁ ଯାଇଥିଲା ପୁରା ଜଙ୍ଗଲ ପୁରା ଲାଗିଛି ପୁରା ସମୁଦ୍ର କୂଳକୁ। ପୁରା ବଢ଼ିଆ ଜାଗା ପୁରା ବସିବା ପାଇଁ ଏଠି ଆମେ ଯାଇଥିଲୁ। 1:30 ବାଜିଗଲାଣି ଖାଇବା ଟାଇମ୍ ହେଇଗଲା ଆମେ ଏଇଟା କି ସେଥିପାଇଁ ପଳେଇ ଫୁଲ ଆଇଲୁ। ଯିବୁ ଲକ୍ ଛକରୁ ଖାଇବୁ। ଏଟା କି ଫୁଲ ଦେଖ ଏ ଜାଣିଛ ଯଦି କମେଣ୍ଟରେ କହିବ। ମୁଁ ତ ଜାଣିନି ଏ ଫୁଲ ନାଁ କଣ। ପୁରା ଭୟଙ୍କର ଜଙ୍ଗଲ ଭାଇ, ଦେଖିଲେ ତମେ ଅଲଗା ପ୍ରକାର ଫିଲ୍ ହବ ଜଙ୍ଗଲ ଭିତରେ ପଶିଲେ। କଣ କରିବୁ ଆଣିକି ହେଲେ ବଳେ ସେ ଛୁଆ ଦିଟା ବସା କାଇଁ ଭାଙ୍ଗିବ। ତା ବସା କାଇଁ ଭାଙ୍ଗିବ ତମେ? ବର୍ଷା ଭାଙ୍ଗିବନି ତା ଛୁଆ। ସେ ଛୁଆଟା ଆଣି କଣ କରିବ? ଛୋଟ ଛୁଆ ତା ମାଆ କତିରୁ ଯୋଉ ଭଳିଆ ମାନେ ଟ୍ରିଟମେଣ୍ଟଟା ପାଇବ ତମ ଦି ଜଣଙ୍କ କତିରୁ ପାଇପାରିବ କି? ମୁଁ ଫାଷ୍ଟରୁ ଭିଡ଼ିଓ କରିନି, ଫାଷ୍ଟରୁ ଭିଡ଼ିଓ କରିଥିଲେ ତମେ ଦେଖିଥାନ୍ତ କେତେ ସମୟ ଲାଗୁଛି ଜଙ୍ଗଲରୁ ବାହାରିବା ଲାଗି ପଦାକୁ। ଭୋକ ଲାଗିଲାଣି ଖାଇବା ନେଇକି ଚାଲିଲୁ। ଲକ୍ ଛକରେ କଣ ଖାଇବୁ, ଖାଇକି ଆମର ଗାଡ଼ିଟି ବାହାର କରିକି ପୁଣି ଚାଲିବୁ କେଉଁଝର ଲାଇନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ ଦିଟା ପିଲା ମତେ ବହୁତ ସାହାଯ୍ୟ କଲେ, ଜାଗା ଦେଖେଇଲେ, ବୁଲେଇଲେ।